ସଙ୍ଗୀତ କ'ଣ ପୁରା ଛୋଟ ଦିନୁ ନା ପାଠ ହଁ, ପଢା ପିଲାଟି ସରିବା ପରେ? ଦିନରୁ ମୁଁ ଆକ୍ଚୁଆଲି ମୋର ମ୍ୟୁଜିକ୍ ଷ୍ଟାର୍ଟ ହେଲା କ୍ଲାସ୍ 3ରୁ। ତ ଏମିତି ଗୋଟେ ସ୍କୁଲରେ ଆମର ଅନ୍ତାକ୍ଷରୀ ଗୋଟେ ମାନେ ଚାଲିଥିଲା। ତ ମୁଁ ଏମିତି ଜଷ୍ଟ ହାତ ଟେକି ମୁଁ କହିଲି ମ୍ୟାଡ଼ାମ ମୁଁ ଗୋଟେ ଗୀତ ଗାଇବି। ମ୍ୟାଡ଼ାମ କହିଲେ ଥେଇ ତୁ କ'ଣ ଗାଇବୁ ଗୀତ ର? ମୁଁ କହିଲି ନାଇଁ ମ୍ୟାଡ଼ାମ ପ୍ଲିଜ୍ ମୁଁ ଗୋଟେ ଗାଇବି। ମ୍ୟାଡ଼ାମ କହିଲେ ଠିକ୍ ଅଛି ତୁ ଗା। ଯେମିତି ମୁଁ ଗୋଟେ ଗୀତ ଗାଇଲି ସେ ମୋ ଗୀତ ଶୁଣିକିରି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଚାଲେ ପିଲାଟା ବହୁତ ବଢ଼ିଆ ଗାଉଛି, ସେ ଆଗକୁ ତାର ବ୍ରାଇଟ୍ ଫ୍ୟୁଚର୍ ଅଛି, ଏତେ ଭଲ ଭଏସ୍ ଅଛି। ତ ସିଏ ମୋ ମମିଙ୍କୁ ଯାଇକି କହିଥିଲେ କି ଝିଅ ବହୁତ ଭଲ ଗାଉଛି, ତାକୁ ଗୀତ ଶିଖାନ୍ତୁ, ଗୀତ ଶିଖୁ, ଆଉ ଆଗକୁ ତାର କ୍ୟାରିୟର ତାର ମାନେ ଫ୍ୟୁଚର ବହୁତ ବ୍ରାଇଟ୍ ଅଛି। କ୍ଲାସ୍ 3ରେ କ୍ଲାସ୍ 3ରୁ କୋଉ ଗୀତ ଆପଣ ଗାଇଥିଲେ ମୁଁ କ୍ଲାସ୍ 3ରେ? ଗାଇଥିଲି ଗୋଟେ ହିନ୍ଦୀ ଗୀତ ଗାଇଥିଲି, ଆଇ ହୋ ମେରି ଜିନ୍ଦଗି ମେ ତୁମ ବାହାରୁ ବନ କେ। କ୍ଲାସ୍ 3ରେ ଏ ଗୀତଟା ମୋର ବହୁତ ଫେଭରେଟ୍ ଥିଲା। ଏଟା ସମସ୍ତଙ୍କ ଫେଭରେଟ୍ ଗୀତ, ଏଟା ଏତେ ଫେମସ୍ ଗୀତ, ଆମେ ତ ତାର ହାତ ଛଡ଼ା କରିବାନି ଆମ ଦର୍ଶକଙ୍କ ପାଇଁ 2 ଲାଇନ୍ ସେଥିରୁ। ଆଇ ହୋ ମେରି ଜିନ୍ଦଗି ମେ ତୁମ ବାହାର ବନ କେ, आए हो मेरे जिंदगी में तुम बहार बनके, आए हो मेरे जिंदगी में तुम बहार बनके, मेरे दिल में यूं ही रहना, हाय मेरे दिल में यूं ही रहना, तुम प्यार प्यार बनके, आए हो मेरे जिंदगी में तुम बहार बनके। ଖୁବ ସୁନ୍ଦର ଗୀତ, ମାନେ ଥ୍ୟାଙ୍କ ୟୁ। ଆପଣଙ୍କ ଟିଚର ଜାଣିଯାଇଥିଲେ ସେଇ ଟାଇମ୍ରୁ ସେ ସେ ଗୀତ ମାନେ ଶୁଣିକିରି ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ ସୁନ୍ଦର କେମିତି ଗାଉଛି, ଏମିତି ହେଇକିରି ସେ କହିଥିଲେ ତାପରେ ମମିଙ୍କୁ। ଆଗକୁ ତାପରେ ଆଗକୁ ଆପଣ ହଁ, ତାପରେ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଶିଖିବା ଷ୍ଟାର୍ଟ କଲି ଓଡ଼ିଶୀରୁ। ଆଚ୍ଛା, ଓଡ଼ିଶୀରେ ମୁଁ 3ର୍ଡ଼ ଇୟର୍ କମ୍ପ୍ଲିଟ୍ କଲି। ତାପରେ ମୋତେ ଆମର କିଛି ଲୋକ କହିଲେ ଓଡ଼ିଶୀ ଶିଖିବା ଅପେକ୍ଷା ହିନ୍ଦୁସ୍ତାନୀଟା ଶିଖ ହିନ୍ଦୁସ୍ତାନୀ ବେଟର ବେଟର ହବ। ହଁ, ତାପରେ ମୁଁ ହିନ୍ଦୁସ୍ତାନୀ କଣ୍ଟିନ୍ୟୁ କଲି, ହିନ୍ଦୁସ୍ତାନୀରେ ମୁଁ ବିଶାରଦପୂର୍ଣ୍ଣ କମ୍ପ୍ଲିଟ୍ କରିଛି, ଯେଉଁଟାକି ଆଚ୍ଛା। 6th ଇୟର୍ କୁହାଯାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।